ओके मु चुलबुल पंडा मो कथा न मानिले मु करि देबी नंडा पे दुटा टुंगुरु गु टपी गलु टुंगुरु ऑटो नै नै तार वर्षा सहित प्रेम होइ गला तू तो बसर बसर प्रेम करि कथा कनै जे कि मो पुओ मु जानि नै जणु बाई जाइ छी वर्षा सहित प्रेम तू तो बसर बसर प्रेम कर ବୋପା ଜାଣି ନାହିଁ ଭିଡ଼ ଭିତରେ ପ୍ରେମ ଠେଲା ପେଲା ପେଲା ଠେଲା ହଁ ସେଇଠିରେ ତ ହୁଏ ପ୍ରେମ ଆଚ୍ଛା ଆଚ୍ଛା ପେଲା ଠେଲାରୁ ହିଁ ଆରମ୍ଭ ହୁଏ ପ୍ରେମ ଭାଇ ଅଟୋରେ ପ୍ରେମ ହୋଇଥିଲା ଟୁଙ୍ଗୁରୁ ବଳ କିନ୍ତୁ ଏଠି ବସ୍ରେ ପ୍ରେମ ମୋର ବସ୍ରେ ହେଇଗଲା ଓକେ ଭାଇ ଆଉ ଗୋଟେ ନିଶ୍ଚୟ ଆମର ମାହୋଲ ପୁରା ଗରମା ଗରମ ଅଛି ସମସ୍ତେ ପୁରା ଏନ୍ଜୟ କରୁଛନ୍ତି ଆପଣଙ୍କର ଆଉ ଗୋଟେ ଡାଇଲଗ ଆଉ ଗୋଟେ ଆମର ଅଛନ୍ତି ମୋର ସାନ ଭାଇ ନିଶ୍ଚିତ ଭାବେ ଆମେ ଦି ଜଣ ସାଙ୍ଗ ହେଇକି ଓକେ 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 ହଁ ଗୋଟେ ଯାତ୍ରାରେ ସେ ଭିଲିଆନ ହେଲେ ମୁଁ ହଁ ଭାଇ ଠିକ ଅଛି ଘର ଭାଙ୍ଗି ଦିଏ ଆଜ୍ଞା ଆଜ୍ଞା ମାନେ ଆପଣ ହଉଛନ୍ତି ନାରଦ ନାଇଁ କକେଇ ଧର୍ମ କକେଇ ମୋ ଧର୍ମ କକେଇ କକେଇ ଆମେ ହେଲୁ ପୋଲିସ ବାଲା ହଁ ଭଉଣୀ ମାନଙ୍କୁ ସୁରକ୍ଷା ଦବା ଦାୟିତ୍ୱ ଆମର ହଁ ସେଇଆ ନୁହେଁ ଆଉ କ'ଣ ପୋଲିସ ଭାଇ ଯାହାର ଭୟ ନାହିଁ ତାର ଏ ବାପା ଚୁଲବୁଲ ଓକେ ଏଇ ସାପ ବେଙ୍ଗ ଗପ ଶୁଣିଛୁ ନା ଯଦି ରାଜବୀର ସାପ ହେଇକି ଆମକୁ ଚୋଟ ମାରିଲା ଓକେ ମୁଁ ଚୁଲବୁଲ ପଣ୍ଡା ମୋ କଥା ନ ମାନିଲେ ମୁଁ କରିଦେବି ନଣ୍ଡା ଥାପଡ ମାରକେ ଶଳା ଯଦି ମୋ କଥା ନ ମାନିବ ଶଳାକୁ ସିଧା ହାଣିଦେବି ଓକେ ଧର୍ମ କକେ କକେ ତମ ଗାଁ ରାସ୍ତା ଦେଇ ଯାଉଥିଲି ହା ପାଖରେ ଧରି କଳସି ହଲି ହଲି ଚାଲୁଛି ଷୋଳ ବୟସୀ ଏଇ ଚୁଲବୁଲ କକେ ତାକୁ ତ ଦେଖି ମୋ ଗାଟା ଅଟକିଗଲା ଆଉ ତାକୁ ତ ଦେଖିକି ଗାଟା ଅଟକିଗଲା ମୋ ପାଟିରୁ ବାହାରିଗଲା ରେ ଏତେ ଦିନେ ଖୋଜି ମୁଁ ପାଇଛି ଟିକି ଏକାଠି ଯାଅ କକେ ଗୁଆ ଘିଅ ଗୁଆ ଘିଅ ଖୁଆଇବି ଗୁଆ ଘିଅ କକେ ଗୁଆ ଘିଅ ଗୁଆ ଘିଅ ଖୁଆଇବି ଗୁଆ ଘିଅ କକେ ଓହୋ ତା ତେରେ ସେ ଚାହାଣି କି ରାଜହଂସୀ ଚାଲି ଇଚ୍ଛା ହଉଥିଲା ତ ସେଇଠି କୁଣ୍ଢେଇ ପକେଇବ ବାପା ମାଡ ବାଜି ଯିବ ଆମ ଗାଁ ଟୋକା ବେତାଳିଆ କି ବଜେଇବେ ପୋଲିସ ପୋଲିସ କିଛି ମାନିବେ ନାହିଁ ଓଉ ଫଳେଇ ଦେବେ କକେଇ ଜମା ସହି ପାରୁନି କି ଛନଛନିଆ ମାଲ ତାକୁ ଦେଖିକି ମୋ ମନ ତ ସେଇଠି ଲାଗିଗଲା କକେଇ ଧର୍ମ କକେଇ ମୋ ଧର୍ମ କକେଇ ଆଇଁଷ ଟିକେ ପାଟିରେ ବାଜିବନି ମୁଁ ଜାଣେ ପରା ଖାଇଲା ପୁଅ ରଙ୍କ ଏ ବାପା କହନି ତା ନାଁଟା ତା ନାଁଟା ତା ନାଁଟା ତା ନାଁଟା ତା ନାଁଟା ହଁ ତାକୁ ଡାକୁଥିଲେ ଦୀପା କକେଇ ଦୀପା ତ ନୁହଁ ପୁରା ତ ରାଧା ହରିଓଂ ଶରଣଂ ସିଏ ବଟିଆ ମୌରିଆର ଝିଅ ତାକୁ ଛୁଇଁଲେ ତ ଜାତି ଯିବ ପେଟ ପୁରିବ ନାହିଁ ପଇତା ମାରା କକେଇ ଗାନ୍ଧୀ କହିଛନ୍ତି ମଣିଷ ହଉଛି ଗୋଟାଏ ଜାତି ରାଧା ଆଜି ଆସିବ ଖାଲି ରାଧା ଆସିବନି ରାଧା ଆଜି ମୋ ସେଜରେ ନାଚିବ ରାଧା ନାଚିବ ରାଧା ନାଚିବ ନାଚିବ ଆଜି ନାଚିବ କମର ହେଲେ ନାଚିବ ରାଧା ନାଚିବ ନାଚିବ ଆଜି ନାଚିବ ରାଧା କମର ହେଲେ ନାଚିବ ଜୟ ଜଗନ୍ନାଥ ଧନ୍ୟବାଦ ସତରେ ଗୌରାଇ ଯଦି ଗୋଟେ ନାଟକ ଦେଖିଥିଲି ତାଙ୍କର କଳିଯୁଗ ରାମାୟଣ ନା କ'ଣ ଗୋଟେ ରାମଚନ୍ଦ୍ର ଭୂମିକା କରିଥିଲେ ମୁଁ ବି ତାଙ୍କ ସହିତ ଥିଲି ମାନେ ଯଦି ଏଇଟା ଆମର ରାମପୁରୀ ହୁଏ ମୁଁ ଭାବୁଛି ଏ ଦୁଇ ଜଣ ରାବଣ ଆସି ପହଞ୍ଚିଯାଇଛନ୍ତି ଏଠି ନିଶ୍ଚିତ ତେଣୁ ଆମେ ଗାନ୍ଧିଜୀକୁ ଏଇଠି ଡାକିବା ହେ ଗାନ୍ଧିଜୀ ତମେ ଆଜି ଦେଖିଥାଅ ତମ ସ୍ୱପ୍ନ ରାମ ରାଜ୍ୟ ଆଜି ହେଇଯାଇଛି ଶହ ଶହ ରାବଣମାନଙ୍କ ରାଜ୍ୟ ଯେଉଁ ରାବଣମାନେ ଶିକ୍ଷାର ଦୁଆଇ ଦେଇ ନିଜର ସ୍ୱାର୍ଥ ଅନ୍ୱେଷଣରେ ଲାଗି ଯାଉଛନ୍ତି
जदि प्रतिवाद करिवे सेई रावण माने नाथुराम घर्षे साची तुमको फायर करदेवे। किंतु आज भविष्य युवक आवती मान को भविष्य पिला मान को आम य रामायण टीम माने जात्रा कलाकार तथा अर्गस टीम तरफ रु गोटे कथा कहबू अ ब्रदर अ सिस्टर प्लीज कम टू मी एंड प्रमिज योर वी शुड सेव इंडिया वी शुड सेव इंडिया वी शुड सेव इंडिया।